आमो राजा बाबू घर खाना सीजन 3। हेलो जी, नमस्कार, जय जगन्नाथ। मु आपन कर चटपटी देखी देखी राखी आसी गलेनी तरंग टीवी रे, काहे कि ना घड़ी रे 6टा बाजी गलानी आ आरंभ हो गलानी आपन कर मोर हम समस्तंगर फेवरेट शो जहार ना होची फ्रीडम कच्ची घनी सोरी सतेलो प्रेजेंस आमो राजा बाबू घर खाना सीजन 3 अप्लायंसेस पार्टनर कैप्स किचन अप्लायंसेस आगे। हां, मु आसी जाई छी, किंतु आज आपन को पाई मु गोटे बढ़िया टिप्स नेके आसी छी। सेटा कोन कहले, ଯଦି ଆପଣ ରୋଷେଇ କଲାବେଳେ ଆପଣଙ୍କର କଡ଼େଇ ମନେ ନାହିଁ, ଟିକେ ବେଶୀ ସମୟ ଗ୍ୟାସ୍ରେ ବସିଯାଇଛି ଆଉ କଳା ପଡ଼ିଯାଇଛି, ତାହେଲେ ଜମା ବି ଟେନସନ୍ ନିଅନ୍ତୁନି। ସେଇ କଡ଼େଇଟାକୁ ଟିକିଏ ଥଣ୍ଡା ହେବାକୁ ଦିଅନ୍ତୁ, ନାହିଁ ତ ସେଇ ଗରମରେ ବି ଆପଣ ଟିକିଏ ଭିନେଗର ପକାଇ ଦିଅନ୍ତୁ। ତାପରେ ଯେମିତି ଆଜ୍ ୟୁଜୁଆଲ୍ ସଫା କରିବା କଥା କରିଦିଅନ୍ତୁ, ଦେଖିବେ କଳାଟା ପୁରା ବି ଛାଡ଼ିଯିବ, ଆପଣଙ୍କ ହାତ ବି ଆଉ ଅସନା ହେବନି, ବର୍ତ୍ତମାନ ବି ପୁରା ଛକ୍ ଛକ୍ କରିବ ମୋ ଭଳିଆ। ତ ମୁଁ ଆସିଲେ ଆପଣମାନେ ଅପେକ୍ଷା କରିଥାନ୍ତି ଆଜିର କିଏ ଗେଷ୍ଟ ଆସିବେ ଆଉ କ'ଣ ରେସିପି ରାନ୍ଧିବେ। ତ ଆଜିଠୁ ଆରମ୍ଭ ହେଉଛି ପଞ୍ଚୁକ, କାର୍ତ୍ତିକ ମାସର ପବିତ୍ର ଦିନର ଆରମ୍ଭ ହେଉଛି ଆଜି। ଆଜିଠୁ ପାଞ୍ଚ ଦିନ ଯାଏ କଥାରେ କୁହନ୍ତି କୁଆଡ଼େ ବଗ ବି ମାଛ ଖାଏନି, ମାନେ ମାଛ ଛାଡ଼ି ଦେଇଥାଏ। ତ ଆପଣମାନେ ଏତେ କଷ୍ଟ କରୁଛନ୍ତି ଭଗବାନଙ୍କ ଆରାଧ୍ୟ ପାଇବା ପାଇଁ, ଭଗବାନଙ୍କ ଆଶୀର୍ବାଦ ପାଇବା ପାଇଁ, ତ ସେଥିପାଇଁ ଆମେ ବି ଟିକିଏ ସାଥ ଦେଇଦେଉଛୁ। ଆଜି ଯେଉଁ ସେଲିବ୍ରିଟି ଆସିବେ ସିଏ ରାନ୍ଧିବେ ବିନା ପିଆଜ ରସୁଣର ଗୋଟେ ଡିଶ୍। ବଢ଼ିଆ ନା, ମୋତେ ବି ଆଜ୍ଞା ପ୍ରାୟ ଆସେନି ବିନା ପିଆଜ ରସୁଣରେ ରାନ୍ଧିବା, ତ ଆଜି ଗୋଟେ ମଉକା ମିଳିଛି ଶିଖିବା ପାଇଁ। ହେଲେ ଆଜି ଆସୁଛନ୍ତି କିଏ? ଆଜି ଯିଏ ଆସୁଛନ୍ତି ସିଏ ଆପଣଙ୍କର ଭାରି ହାପି ହାପି ବାଲା ଲୋକ, ମାନେ ସେ ଆପଣଙ୍କ ମନକୁ ବହୁତ ହାପିନେସ୍ ଦେଇଛନ୍ତି। ତାଙ୍କ ପରଦା ଉପରେ ଦେଖିଲେ ପ୍ରାୟତଃ ଝିଅମାନଙ୍କର, ସୁନ୍ଦର ସୁନ୍ଦର ଝିଅମାନଙ୍କ ମୁହଁରେ ଗୋଟେ କ୍ୟୁଟ୍ ସା ସ୍ମାଇଲ୍ ଆସେ, କାହିଁକିନା ସେ ଦେଖିବା ପାଇଁ ବି ସେମିତି କ୍ୟୁଟ୍ ଆଉ ହ୍ୟାଣ୍ଡସମ୍। ଆଉ ବେଶୀ କହିବି, ଆପଣ ହିନ୍ସ ପାଇଗଲେଣି, ସେ ଆଉ କେହି ନୁହନ୍ତି ଆପଣଙ୍କର ମୋର ଆମ ସମସ୍ତଙ୍କର ଅତି ପ୍ରିୟର ନାୟକ ଜ୍ୟୋତି। ସୋ ଲେଟ୍ସ ୱେଲକମ୍ ଜ୍ୟୋତି ଅନ୍ ରାଜା ବାବୁ ଘର ଖାନା। ଜ୍ୟୋତି, ୱେଲକମ୍ ଟୁ ରାଜା ବାବୁ ଘର ଖାନା। ସମସ୍ତ ନମସ୍କାର ଅପା। ବାପରେ, ହାପି ପଞ୍ଚୁକ ଅପା। ମୋର ଗୋଟେ ମାନେ ମୁଁ ରାଗିଛି ଆପଣଙ୍କୁ। କାହିଁକି ମୁଁ ରାଗିଛି ଅପା? ସବୁ ଆର୍ଟିଷ୍ଟ ଗଲେଣି, ଆପଣ ମୋତେ ଭୁଲି ଯାଇଥିଲେ ନା କ'ଣ, ମାନେ ମନେ ପକାଉନଥିଲେ? ଆରେ ନା, ମୁଁ ବହୁତ ମନେ ପକାଉଛି, କିନ୍ତୁ ଲୋକ କନଫ୍ୟୁଜ୍ ହଉଥିଲେ ଯେ କୋଉ ଜ୍ୟୋତି ବୋଲି। ହିରୋ ତ ଗୋଟିଏ ଜ୍ୟୋତି, ହଁ ହିରୋଇନ୍ ଗୋଟେ ଥିଲେ ସୁପରଷ୍ଟାର, ବଟ୍ ଏବେ ତ ଗୋଟିଏ ହିରୋ ଜ୍ୟୋତି। ଏବେ ସିରିଏଲରେ ଜ୍ୟୋତି, ଡ୍ୟାନ୍ସରେ ଜ୍ୟୋତି, ମ୍ୟୁଜିକରେ ଜ୍ୟୋତି, ତ ନାଁଟା କାହିଁକି ଚେଞ୍ଜ କଲନି? ଅପା ଏଇ ନାଁରେ ତ ଲୋକମାନେ ପସନ୍ଦ କରିଯାଇଛନ୍ତି, ତ ଆଉ ନାଁ ଚେଞ୍ଜ କରିବାକୁ ଭଲ ଲାଗିଲାନି। ଆଣ୍ଡ ଆଉ ଗୋଟେ କଥା ଅପା, ମୁଁ ହେଲି ପୁରା ଗୋଟେ ସେକ୍ସି ନନ୍ ଭେଜିଟେରିଆନ୍ ପିଲା, ଆପଣ ମୋତେ ପଞ୍ଚୁକରେ ଡାକିକି ୱିଦାଉଟ୍ ଓନିଅନ୍ ଗାର୍ଲିକରେ ସେକ୍ସି ଶବ୍ଦରେ ଟୁ ହେଇଯିବ ପଞ୍ଚୁକ, ଏମିତି ଗୋଟେ ଶବ୍ଦ ଗୁଡ଼ା କୁହନ୍ତି? ଆମେ ୟୁଥ୍ ପିଲା ନା, ଆମେ ତ ଏଇ କଥା କହିବୁ ସେଟା ଯଦି ଆଜି ମୁଁ କରିଦେଲି ମୋର କିଛି ପ୍ରୋବ୍ଲେମ୍ ନାହିଁ, ବଟ୍ ଆଇ ଆମ୍ ସେକ୍ସି ନନ୍ ଭେଜିଟେରିଆନ୍। ବଟ୍ ଏଇଟା କ'ଣ ବନେଇବା, ଆଇଟମ୍ଟା କୁହ ନା। ପନିର କୋଲାପୁରୀ ଆଜି ବନେଇଲେ କେମିତି ହବ ୱିଦାଉଟ୍ ଓନିଅନ୍ ଗାର୍ଲିକରେ? ହଁ, ତ ଆମ ପାଖରେ ଇନଗ୍ରେଡିଏଣ୍ଟସ୍ ରେଡି ଅଛି, ମୁଁ ଇନଗ୍ରେଡିଏଣ୍ଟସ୍ ଗୁଡ଼ା କହିଦେଉଛି। ପନିର ଦରକାର, ଟିକେ ବଡ଼ ବଡ଼ ପିସ୍ କାଟିଥିବେ ଆମକୁ। ଅଦା ପେଷ୍ଟ ଦରକାର, ଶୁଖିଲା ଲଙ୍କା ଦରକାର, କଟା କଞ୍ଚା ଲଙ୍କା ଦରକାର, କୋରା ନଡ଼ିଆ ଦରକାର, ହଳଦୀ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ତାପରେ ଏଇଟା ହେଉଛି ଗରମ ମସଲା, ହୋଲ ମାନେ ଗୋଟା ଗରମ ମସଲା। ଏଇଟା କ'ଣ, କାଜୁ, କାଜୁ ପେଷ୍ଟ ଦରକାର, ଦହି ଦରକାର, ତେଲ ଦରକାର, ମେଥି କ'ଣ କସୁରୀ ମେଥି ଦରକାର, ଟମାଟୋ ପ୍ୟୁରି ଅଛି, ତାପରେ ଏଇଟା ହେଉଛି ଧନିଆ ପତ୍ର। ଓକେ, ଆମେ ଆଜି ଏଇଠି ୟୁଜ୍ କରୁଛେ ଫ୍ରିଡମ୍ ରିଫାଇଣ୍ଡ ସନ୍ଫ୍ଲାୱାର୍ ଅଏଲ୍, ଯେଉଁଟାକି ରାନ୍ଧିବା ଆମେ କୋହ୍ଲାପୁରୀ କି ପନିର ହୁଁ। ଆଚ୍ଛା, ଯେତେବେଳେ ହିରୋ ହେଇଗଲ କେମିତି ଲାଗିଲା? ଆକ୍ଚୁଆଲି ମୁଁ କେହି ଭାବିନଥିଲି, ଆକ୍ଚୁଆଲି ମୋର ତ ବ୍ୟାକ୍ଗ୍ରାଉଣ୍ଡ କିଛି ଫିଲ୍ମ ଇଏ ନାହିଁ, ମୋର ସେଇଆ ତ ଗୋଟେ ଅଚାନକ ଟପକିଲା ଜ୍ୟୋତି, ମୁଁ ଫାଷ୍ଟ ଭାବିଲି ପୁଅ କି ଝିଅ, ତାପରେ ଦେଖିଲା ପରେ କନଫର୍ମ ହେଲି ନାହିଁ ଏଇଟା ପୁଅଟା। ଯା ହଉ, କନଫର୍ମ ତ ହେଇଗଲେ, ସେଇଟା ବହୁତ ବଡ଼ କଥା। ଯେ କେମିତି ପାଇଲ ଫାଷ୍ଟ ଫିଲ୍ମ? ଫାଷ୍ଟ ଫିଲ୍ମ ତ ମୁଁ ଗୋଟେ ରିଆଲିଟି ଶୋ ୱିନର, ଦେନ୍ ଚାଲିଛି ଏବେ ତେଲ ପଇସା, କପଡା ପଇସା ସବୁ ହଁ ସବୁ ନିଜେ ଦଉଛି। ଏଇଟା ଶୁଣିକି ଆଉ ପାଞ୍ଚଟା ପିକ୍ଚର ମତେ ମିଳୁ, ରେମୁନେସନ କଥା ପରେ ହବ। ପହଚାନ ଦେଲା, ଏଣ୍ଡ କଥା ହେଲା କି ମୋର
लकी जो मोर नाटा थला सत्रे लकी हे गला यस से किछि किछि ना ही सूट करे जे मु भाब जे नेक्स्ट या पर जेते सिनेमा आसीबो तमे प्रोड्यूसर को रिक्वेस्ट करो मो ना लकी ही रखो दो बिकॉज़ इट्स अ लकी नेम दो जे पैसा लकी नाम रखे पे भी दो सेति पे भी पैसा पैसा अच्छा तेलटा गरम हे गलानी प्रथमे आमे किछि होल गरम मसाला पकेबा मां टिके देखिबे जे मो टिके कोन जानि लागि एटलीस्ट धरि आ गोटे एटा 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 हां अच्छा ସେଟା କ'ଣ ସେଟା ହେଉଛି ଅଳେଇଚ ଅଳେଇଚ ଛୋଟ ଇଲାଇଚି ତାପରେ ଆମେ ପକେଇବା ଏଥିରେ ଶୁଖିଲା ଲଙ୍କା ଯେଉଁଟାକି ଦେଖାଯାଏ ବହୁତ ବଢ଼ିଆ ଦେହ ପାଇଁ ବହୁତ ଖରାପ କଥା କି ଆମେ ସବୁବେଳେ ମା ସାଙ୍ଗେ ଝଗଡ଼ା କରୁଛି ମତେ ଜଲ୍ଦି ଖାଇବାକୁ ଦିଅ ଜଲ୍ଦି ଖାଇବାକୁ ଦିଅ ଜଲ୍ଦି ଖାଇବାକୁ ଆଜି ଜଣା ପଡ଼ିବ କେତେ କଷ୍ଟ କେତେ କଷ୍ଟ ଏଥିରେ ଆମେ ଟିକେ ଅଦା ପେଷ୍ଟ ପକେଇଦେବା ଆଚ୍ଛା ତମର ଏତେ ଗୋଟେ ଡାଇରେକ୍ଟରଙ୍କ ସହିତ କାମ କଲାଣି ଏଇଟା ପଚାରିବା କଥା ନୁହଁ କିନ୍ତୁ ପଚାରୁଛୁ ମାନେ ପୁରା ସତ ସତ କହିବ ସତ ତ ଆଜି ଯାଏଁ ଆର୍ଟିଷ୍ଟ ମାନେ ଜୀବନରେ କେବେ କହିନାହାନ୍ତି ଆଜି କ'ଣ କହିବେ ଫେଭରେଟ୍ ଡାଇରେକ୍ଟର କିଏ ମୁଁ ନିଜେ ଡାଇରେକ୍ସନ୍ ଦିଏ ଆଚ୍ଛା ନିଜକୁ ନିଜକୁ ଓକେ ତ ମୋର ଫେଭରେଟ୍ ଡାଇରେକ୍ଟର ନିଜେ ବାପା କାହିଁ ମୋତେ ପୁରଉଛନ୍ତି କହିଲେ ଆଉ ମାନେ ଦେଖୁଛନ୍ତି ସିନେମା ମିଳୁଛି ସେଇଟା ବେକାର ଆପଣ ଯାଉଛି ମୁଁ କାହା ନାଁ ଗୋଟେ କହିଦେବି ହଁ ଏମିତି କି ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଏମିତି ଭଲ କହିଦେଲେ ଜଣକୁ ଆର ପାଞ୍ଚ ଜଣ କାମ ଦେବେନି ନିଜେ ଭାବୁନାହାନ୍ତି ଆପଣ ଏତେ ବର୍ଷ ଇଣ୍ଡଷ୍ଟ୍ରି ରହିଲେଣି ମୁଁ ତ କେବେ ସେମିତି କରିନି ଆପଣ କରୁନାହାନ୍ତି ବାବା ଆପଣ ଡାଇରେକ୍ସନ୍ କଥା ମୁଁ କହୁଛି ବାପା ହଁ ମୁଁ ବେଶୀ ସିନେମା କରିନି ତ ଛୋଟିଆ ମୋଟିଆ ତମେ ହିରୋ ଲୋକ ଏମିତି ଏଇଟା ଯଦି ରାକ୍ଷୀ ବାପା କହିବେ ତାହେଲେ ମୁଁ ଏଇ ଶୋ ଛାଡ଼ିଦେବି ଏଇଟା ଟିକେ କଷି ହେଇଗଲାଣି ଆମେ ଟିକେ ପାଣି ଦେଇଦେବା ତାପରେ ଗୁଣ୍ଡ ମସଲା ପକେଇବା ଲାଇକ୍ ଲଙ୍କା ଗୁଣ୍ଡ ହଳଦୀ ଗୁଣ୍ଡ ଜିରା ଗୁଣ୍ଡ ସବୁ ପକେଇବା ଲଙ୍କା ଗୁଣ୍ଡ ଯେହେତୁ କଞ୍ଚା ଲଙ୍କା ବି ପକେଇବାର ଅଛି ତେଣୁ ଅଳ୍ପ ଲଙ୍କା ଗୁଣ୍ଡ ପକେଇବା ହଳଦୀ ଗୁଣ୍ଡ ରାଗ ପସନ୍ଦ ନାହିଁ ଆଚ୍ଛା ତମେ ରିଅଲ ଲାଇଫରେ କେବେ ରାଗ ନାଇଁ ବାପା ମୋର ସବୁବେଳେ ଆପଣ ତ ଜାଣିଛନ୍ତି ସବୁବେଳେ ଏମିତି ହସ୍ତା ଖେଳତା are we lucky so much ki hame tum na bhi pairing the bahut badhiya lagithila but se kete cooperate kare thile kaam cooperate and elina sata kahile ki jemti apan jemti kahile ki youngest hero ebe mu to youngest heroin jodi kahabo to elina hi kahabo exactly tomato puree de deba alpa pakeba dekhi ki nadia taste apan jemti lagibo jitke darkar lanka katta kancha lanka tike pake deba ebong dhaniya patra ଯେଉଁଟାକି ସବୁ ଜିନିଷର ଟେଷ୍ଟ ବଢ଼େଇ ଦିଏ ଲାଇଫରେ ଆଉ କ'ଣ କରିବାର ଏମ୍ ଅଛି ନା ଏଇ ସିନେମା ଆଉ କିଛି ନାହିଁ ବାପା ମୋର ଏମ୍ ଥିଲା ଯଦି ମୁଁ ବୋଧେ ଫିଲ୍ମ କରିପାରିନଥାନ୍ତି ବୋଧେ ଜୀବନ କିଛି କରିପାରିନଥାନ୍ତି ସୋ ଦ ଥିଙ୍କ୍ ଇଜ୍ କି ଆଇ ଏମ୍ ଫାର୍ଷ୍ଟ କ୍ଲାସ୍ ମାନେ ଟେନ୍ଥରେ ଫାର୍ଷ୍ଟ କ୍ଲାସ୍ ଟୁଏଲ୍ଥ ଫାର୍ଷ୍ଟ କ୍ଲାସ୍ ଇଞ୍ଜିନିୟରିଂ ମୁଁ ସିଭିଲ୍ ଇଞ୍ଜିନିୟର ଗୋଟେ ଚେନ୍ନାଇରେ କରିକି ଆସିଛି ସୋ ସବୁ ଠିକ୍ ଅଛି ବଟ୍ ପାଠ ପଢ଼ାରେ ମୋର ଇଚ୍ଛା ନଥିଲା ବାପା ଏଇଟା ସତ କଥା ମାନେ ମୋତେ ପାଠ ମୁଁ ବହି ଦେଖିଲେ ମୁଁ ଶୋଇପଡ଼େ ବଟ୍ ମୁଁ ସ୍କ୍ରିପ୍ଟ ଦେଖିଲେ ମୁଁ ସବୁବେଳେ ଚାଙ୍ଗା ରହୁଛି ଆରେ ବାପ ରେ ତ କୋଠି ନା କୋଠି ଇନଡାଇରେକ୍ଟଲି ତମେ ସିନେମା ସହିତ ଜଡିତ ଥିଲ ବହୁତ ଜଡିତ ଥିଲି ଆଣ୍ଡ ଦ ଥିଙ୍କ୍ ଇଜ୍ କି ମୁଁ ଯୋଉଠି ବି ନୁଚିକି ଯାଇଥିଲି ଘରୁ ଦବାକୁ ଅଡିସନ୍ ଆଣ୍ଡ ଅଡିସନ୍ ଦେଲା ପରେ ତାପରେ ମୁଁ ଯେତେବେଳେ ଜିତିଲି ସେତେବେଳେ ଯାଇକି ବାପା ଜାଣିଲେ କି ହଁ ମୁଁ ଜିତିଗଲି ସୋ ତାପରେ ତ ଫିଲ୍ମ ଅଫର୍ ଅଫର୍ ଆଣ୍ଡ ୱିଦାଉଟ୍ ବ୍ୟାକଗ୍ରାଉଣ୍ଡରେ ଯାହା କରିଛି ଏକ୍ଜାକ୍ଟଲି ହଁ ମାନେ ୱିଦାଉଟ୍ ଫ୍ୟାମିଲି ବ୍ୟାକ୍ଗ୍ରାଉଣ୍ଡରେ କୌଣସି କାମ ବି ଆଗରୁ ସେମିତି କରିନା ବଟ୍ ପ୍ରାୟତଃ ଫିଲ୍ମରେ ଆମେ ଦେଖିଛୁ ତୁମ ଏଗେନ୍ଷ୍ଟରେ ଝିଲିକ ଅଭିନୟ କରିବାର ଏମିତି କ'ଣ ପାଇଁ ତମର କ'ଣ ସ୍ପେଶାଲ କିଛି ନୋ ଡାଉଟ୍ ମୁଁ ଏବେ ଏଲିନା ସାଙ୍ଗେ ବି କରିବାକୁ ଯାଉଛି ଫିଲ୍ମ ସୋ ଦ ଥିଙ୍କ୍ ଇଜ୍ କି ମୋର ଆଉ ଝିଲିକର ଯୋଡ଼ି ଦର୍ଶକମାନଙ୍କୁ ଭଲ ଲାଗିଲା ତିନିଟା ଫିଲ୍ମ ଲଗାତାର ହେଇଗଲା ତମ ଫିଲ୍ମର ଗୀତ ଗୁଡା ପ୍ରାୟତଃ ବହୁତ ହିଟ୍ ହେଇଛି ସବୁ ଗୀତ ଗୁଡା ମାନେ ସେଇଟା ମୁଁ କହିବି ବାପା କି ମ୍ୟୁଜିକ୍ ଡାଇରେକ୍ଟରଙ୍କର ଆଶୀର୍ବାଦ ଦର୍ଶକମାନଙ୍କ ଭଲ ପାଇବା ତମର ସବୁଠାରୁ ଫେଭରେଟ୍ ଗୀତ କୋଉଟା ପ୍ଲିଜ୍ ଟୁ ଲାଇନ୍ସ ଏବେ ସନ୍ଧ୍ୟା ଗାଇଲେ ଚଳିବ ଏବେ ଏବେ ଆପଣ ଗୁଣୁଗୁଣଉଥିଲେ ଗୀତଟା କୋଉ ଗୀତଟା କହିଲା ପ୍ରେମ ତୋର ବଦମାସ ତରଙ୍ଗ ସିନେ ପ୍ରଡକ୍ସନ ମୁଁ ଏବେଠୁ ସରି କହିଦେଉଛି ମୁଁ ଫାର୍ଷ୍ଟ ଟାଇମ୍ ଯଦି ଗୀତ ଶୁଣୁଥିଲି ଶୋଇ ପଡ଼ୁଥିଲି ମତେ ରଞ୍ଜନ ସାର୍ କହିଲେ କହିଲେ ତୋ ପାଇଁ ଗୋଟେ ବହୁତ ବଢ଼ିଆ ରୋମାଣ୍ଟିକ ଗୀତ ମୁଁ କରିଛି ଆଣ୍ଡ ୱେନ୍ ୟୁ ଲିସନ୍ ୟୁ ୱିଲ୍ ଲଭ୍ ଇଟ୍ ମୁଁ ଗୋଟେ ଭାବିଦେଲି ବହୁତ ଆଉ କ'ଣ ମୁଁ ଭାବିଦେଇଛି
तो मु जेमति स्टूडेंट जे गीत सुनछु मु सोई पडछु ए मा एक्चुअली गीतटा सेते बेले सुंदर लागे एंड द थिंग इज कि जतले टीवी रे बाजला वीडियो बाजला दर्शक मन को एते भल लागला ते नाही हर्ड दैट सॉन्ग आई मते एते मस्मराइजिंग लागला गीतटा कि समस्ते एप्रिशिएट कले गीतटा सो मु रंजन सर को लास्ट कहलु मु आई एम रियली सॉरी सर आपण सेति पई आपण से स्थान रे अछंदी सेति पई मु एते गीतटा जते पर पिक्चरेशन हे जाय से आहुरी गुटे सुंदर भाबरे बाहरी आसे बट एलिना मते कहितला हां कि ज्योति तुम देखिबो ए गीतटा एते बडो हिट हबो एंड आवर जोड़ी विल बी लाइक बहुत भलो पाई समस्त सबसे बेस्ट पार्ट थिला माने विजुअल जो लोकेशन शूट निमेश जी यस्तरे मुंबई रु कोरियोग्राफी लोकेशन एंड कॉस्ट्यूम बहुत ही भलो थिला भाई कॉस्ट्यूम एंड गीतर स्पेशल पार्ट ता थिला इश बहुत कथा हो भाई जी एते जो सब डाकंदी बजारी हां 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 गोटे गाली हे जेतला बट ज्योति एलिना ताको गोटे रोमांटिक रे कर देले जोटे पुओ झियो भी जदी बजारी कहू जी इश माने रागी के जे ए बजारी इश केडे बदमाश पिला गोटा देखो तू मु त एते माने सेटा प्रेमा भाई करथले मु जानी तांको धर्म पत्नी संगे बदे झगडा करके आस्तले ओसद बदमाश बजारी जाय छ सब एक्चुअली से तांको नाम दे छनी बट तांको पेरेंट्स प्रेमा ना तो तांको पखे केवल प्रेमो ही प्रेम गाली भी प्रेम रे को से गाली भी प्रेम रे दियंती थैंक्स टू प्रेमा भाई बहुत सुंदर गीत टे भेट दे छंती आ एमती भलो भलो गीत आम श्रोता दर्शक मान को भेट देउ थांतु आमो राजा बाबू घर खाना सीजन 3 मु अछि एठी आम फेवरेट हीरो को सहित आपन को फेवरेट हीरो को सहित ज्योति को सहित रोसे कोट छन मते कंसंट्रेट करे को दियंतु आपन अच्छा मते कह जे छोटे बेले दुष्ट थिला बहुत हां बहुत दुष्ट थिले को भलिया सब दुष्ट मु दुष्टामी अपा मो बापा मा आजंगे शर्मिंदा अछन कि केमिति पोग जन्म गलि मु ए एत्ते बदमाश कि अपा मु मन कर क्रिकेट खेलतो यदि बॉल ता संड संड जो खेत सेडी पोंग पोंछि गेले मु ता नांगरो धरि ये ये भगवान बहुत दुष्ट थिले अपा छाडन अदुष्टमी कले शो रो ड्यूरेशन बडी जीवो माने एडे बाळुगा बहुत बाळुगा माडो माडो बहुत खाइजो बा पडिची माने बेल्ट वेल्ट 4 6 7 रा 8 घंटे छिंडी जाइची बापा एयरफोर्स से थिले मोर एक्स एयरफोर्समैन बापा तो सेही बेल्ट माने भाई परछन एक्स एयरफोर्समैन बेल्ट केमि थबो फिर मम्मी रा चुडी बुडी बहुत भांगीची हला एना जतल देखंती टीवी रे टिके गर्व फील करंदी अच्छा डायलॉग संती किछ कहै रही ए मम्मी देख तो स्वामी राणा मते मारना ना ना सेतलो कहले कोन सेतलो मां बापा आगे टिके बेसी पडियो जे सेगरा मु कोइनी सेगरा मु कोइनी पर माडो खाइ जाय मोर गोटे भाई माडो खाइले एंती कुए ता मामा को कुए जे ए मम्मी तोर तो स्वामी राणा मते मारना मोहन बाळुंगा आपन माने मु गोटे इंजीनियर सिविल इंजीनियर पर मु जो घर बने सेटा भुसुडी पडियो सिविल इंजीनियर मु बट गोटे कथा इंजीनियरिंग माने इंजीनियर छोड़ा सब जानती ओहो बुझ पर छन आज की जति के आर्टिस्ट बॉलीवुड रे देखंतु कि हॉलीवुड रे देखंतु कि हॉलीवुड रे देखंतु हां बहुत जणा इंजीनियर हां यू कैन सी टाइगर शरफ आ ता छोड़ा किछ आसन दबु दिशा पटानी सॉरी सॉरी तो हां दिशा पटानी ओके ता छोड़ा ताको किछ आसनी अच्छा सो तो सुशांत सिंह राजपूत सेउडा सब ना माने इंजीनियर गोटे ना नै जाई छै इंजीनियर ना जाई छै माने बापा मा को देखिया कि हमें गोटे सर्टिफिकेट अछि एटा पाठ पढाई छै सिविल इंजीनियर मम्मी एबे भी मते आइलाले कहतले कहले सर्टिफिकेट काई थुए जे बिकी दोनों को ना आज कल अब बिकिले होउनी बिकिले भी होउ ओके हीरो पई जो फिल्म रे एक्टिंग कलो फैमिली सपोर्ट मिलिला बहुत सपोर्ट मिलला जे आज मु दी जण काही मिलियो नि अपा जाने जी पुओ किसी करि परियो नि माने नाटकबाज बचपन हाँ, से मते नटंकीबाज रखन देखो माने कॉलेज रे नटंकीबाज रखन जान मजे फर्स्ट टाइम माने सत कथा विदाउट प्रिपरेशन रे इंटरव्यू नो छी बट सब कथा जानि जाउ छी कोन करबी मैम ओपन बुक अपा थर्ड आई ओपन बुक ओके इट बहुत घसी चल छी जे अपा पर जानि परनी कोन होउ छी त बाहा घर पई किछ प्लान हलाने जी अपा बहुत काम होछ आम बा हे जाई छी बापा काको बा हे जाई छी एंड केबे मोर माने मु काहु को डाकिनि नुची कि बा हे जाईतली हां 2016 नवंबर 11 रे मु बाहेली जो दिन भुसड़ी पड़थला हमर अमेरिका रो काको बाला मु फिल्म को बापा फर्स्ट फिल्म मोर रिलीज हला नवंबर 11 2016 एंड आई मैरिड टू इंडस्ट्रीज
ଆପଣ ଶୁଣିଲେ ନା ମୁଁ ମମାଙ୍କୁ କହୁଛି ଆପଣ ଶୁଣିଥାନ୍ତେ ପୁଅର ସବୁ କି ବଦମାସି ଘରୁ ଗଲେ ଗୋଟେ ବି ତଳେ ପକେଇବେନି ସବୁତିକ ପିଠି ଆଉ ଗାଲରେ ପଡିବ କ୍ୟା ବାତ୍ ହେ ବହୁତ ସୁନ୍ଦର ଥ୍ୟାଙ୍କ ୟୁ ଜ୍ୟୋତି ବହୁତ ବଢିଆ ବଢିଆ କଥା ଚାଲ କଞ୍ଚା ପନିର ଭଲ ଲାଗେ ଦହିଟା ପକେଇଦେବା ଦହି ପକେଇ ସାରିକି କଥାବାର୍ତ୍ତା ବନ୍ଦ କରିବା ଟେଷ୍ଟ କରିବା ବେଶୀ ପକେଇବୁନି କଟା ହେଇଯିବ ପୁଣି ବହୁତ ଭଲ ମାନେ ପୁଅ ପିଲାମାନେ ରୋଷେଇ କଲେ ରନ୍ଧାରେ ଯେତିକି ଖାଇବେ ତା ପୂର୍ବରୁ କଞ୍ଚାରେ ଖାଇଦେବେ ଲାଇକ୍ କାଜୁ ସରିଯାଇଥିବ ମୁଁ ଶୁଣିଛି ବହୁତ ତମର ଝିଅ ଫ୍ୟାନ୍ ହଇରାଣ କରନ୍ତି ନା ମୁଁ ଅପା ଯାଇଥିଲି ଗୋଟେ ଗୋଟେ କଲେଜକୁ ଯାଇଥିଲି କଲେଜ ଫଙ୍କସନ୍କୁ ଗୋଟେ ଗର୍ଲସ କଲେଜକୁ ମୋ ସାର୍ଟକୁ ଆମ୍ପୁଡ଼ି ଦେଇଥିଲେ ମୋର ଏବେ ଯାଏଁ ଆମ୍ପୁଡ଼ାଟା ଅଛି ଦେଖେଇ ପାରୁନୁ କ'ଣ କରିବା ଏମିତି କ'ଣ ଝିଅମାନେ କରନ୍ତି ବହୁତ ପିଆର ସେ ପୁରା ସେଇଟା ବହୁତ ଭଲ ଲାଗେ ମୋତେ କି ଏତେ ଦର୍ଶକ ମାନେ ଭଲ ପାଉଛନ୍ତି ମୁଁ ଜାଣିନଥିଲି ମୁଁ ଭାବିଲି ନାଖୁ ନୋଚ ନା ମାନେ ଭଲ ଭଲ ଲାଗିଲା ସେଟା କ'ଣ ଭଲ ଲାଗିବ ଯୋଉ ଗାଧେଇଲା ବେଳକୁ ପଡିବ କୁହନି ଓ ମାଇ ଗଡ୍ ତରକାରୀ ବି ହେଇଗଲାଣି ଏଇ ବଦମାସୀ ଭିତରେ କଥାବାର୍ତ୍ତା ରୋଷେଇ ବାସ ଭିତରେ କେତେବେଳେ ଆରେ ରହ ଟିକେ ଟେଷ୍ଟ କରିବା ଶୁଙ୍ଘିବା ଏମିତି ଉଠେଇକି କଡେଇ ଶୁଙ୍ଘିବ ଚାଲ ହଉ ଠିକ ଅଛି ଥ୍ୟାଙ୍କ ୟୁ ସୋ ମଚ୍ ମତେ ବତେଇଥିବାରୁ ଆଉ ମୁଁ ରୋଷେଇଟା କରିଥିବାରୁ ଭେରି ଗୁଡ୍ ଆମେ ଯିବୁ ଏଇଟାକୁ ଟେଷ୍ଟ କରିବୁ ଆମ ଅନ୍ଦାଜରେ ଆମ ଅନ୍ଦାଜରେ ଆପଣ ଜାଣିଛନ୍ତି ଆହୁରି ବହୁତ କିଛି କଥା ରିଭିଲ୍ ହବ ବହୁତ କିଛି କଥା ଅଛି ଅଭିନେତା ଜ୍ୟୋତି ଜ୍ୟୋତି ଆମର ଏଇଠିକି ଆସିଲେ ରୋଷେଇ କରିବାକୁ ହୁଏ ମୋ ପ୍ରଶ୍ନର ଉତ୍ତର ଦେବାକୁ ହୁଏ ତା ସାଙ୍ଗରେ ପରିବା କାଟିବାକୁ ପରିବା କଟା ଜାଣିଛ ଜାଣିଛ ପା ମୁଁ ମୋ ସାଙ୍ଗମାନେ ଯେତେବେଳେ ସବୁ ଯେତେବେଳେ ଆମେ ଫିଷ୍ଟ ଫିଷ୍ଟ ହୁଏ ସବୁ ରୋଷେଇ କରିଦିଅନ୍ତି ସବୁ କହନ୍ତି ମୋ ମୋ ଭାଗ୍ୟରେ କ'ଣ ପଡ଼େ କହିଲେ ବାପା ପ୍ଲେଟ୍ ଧୋଇବି ଗ୍ଲାସ୍ ଧୋଇବି କେମିତି କିଛି କରିପାରେନି ନା ବାପା ବାସନ ମଜା ଏକ୍ସପର୍ଟ ହଁ ବାସନ ମଜା ହଁ ଚଳିବ ଆମର ବାସନ ମାଜିଲେ ବି ଚଳିବ ମୁଁ ଜାଣିନି ଏଇଟା ତ ମୁଁ କାଢ଼େନି ଏଇଟା ଏମିତି ଖାଇଦିଏ ବାପା ସେଟା ହେଉଛି ଫାଇବର ସେଟା ଦେହ ପାଇଁ ଭଲ କ'ଣ ଏଡ଼େ ମୋଟା ମୋଟା ସାଲାଡ଼ ପାଇଁ ହେ ଭଗବାନ ମାନେ ତମେ ନିଜେ ଖାଇବା ପାଇଁ କାଟୁଛ ନା କ'ଣ ଆପଣ ଖାଇଥାନ୍ତେ କି ଓ ସରି ମୁଁ ପତଳା କାଟେ ଆରେ ଆମ ଅଡିଏନ୍ସ ଖାଇଥାନ୍ତେ ମାନେ ମୋ ଖାଇବାଟା ଇନଡାଇରେକ୍ଟଲି ମୋ ଅଡିଏନ୍ସ ଖାଇବା ବୁଝିବ ନା ମାନେ ହେଇକି କଥା ଆଚ୍ଛା ମୁଁ ଶୁଣିଲି ତମେ କ'ଣ ଇଞ୍ଜିନିୟରିଂ କରିଛ କୋଉ କଲେଜରେ ପଢୁଥିଲ ମୁଁ ପଢୁଥିଲି ଚେନ୍ନାଇରେ ସତ୍ୟମ ୟୁନିଭର୍ସିଟିରୁ ବେକାର କଥା ପରୀକ୍ଷା ଦେଇକି ଏଇ ଯୋଉ ଜୟ ଗଣେଶ ଜୟ ମାତା ଦି ଏ ଜୟ ମାତା ଦି ବି ଜୟ ମାତା ଦି ସି ହେଟା କରି ପାଇଗଲି ତାପରେ କେବେ ଟ୍ରାଏ କରିନ ମାନେ ଆକ୍ଟିଂ କରିବା ଆଗରୁ ଚାକିରି କରିବି ଏତେ ଗୁଡ଼େ ପଇସା ଦେଇ ପାଠ ପଢ଼ିଲି ସେଇଟା ଭାବିଥିଲି ବାପା ମୁଁ ଜିଆରି ଏକ୍ସାମ ଦେଇଥିଲି ଫରେନ୍ ପାଇଁ ବଟ୍ ଜିଆରି ଏକ୍ସାମ ବାହାରକୁ ଯିବା ପାଇଁ ଆଣ୍ଡ ମାନେ ପାସ୍ ବି ହେଇଥିଲି ମୋର ଆସି ବି ଯାଇଥିଲା ୟୁନିଭର୍ସିଟି ୟୁଏସ୍ରୁ ବଟ୍ ମମି କହିଲେ କି ଜୀବନସାରା ତ ବାହାର ରହିଲୁ ଏବେ ତ ଆମ ସାଙ୍ଗରେ ସୋ ବୋଧେ ବୋଧେ ମୋତେ ଲାଗୁଛି ବୋଧେ ଇଣ୍ଡଷ୍ଟ୍ରିକୁ ମା ଭେଟି ଦେବା ପାଇଁ ଯାଉଥିଲେ ମୋ ବାପା ବହୁତ ବ୍ରଡ୍ ମାଇଣ୍ଡେଡ୍ ମୋ ମା ଟିକେ ଅଛନ୍ତି ନାରୋ ମାଇଣ୍ଡେଡ୍ ବଟ୍ ଏବେ ବ୍ରଡ୍ ମାଇଣ୍ଡେଡ୍ ହେଇଗଲେଣି ଦେଖିଲେ ମୋର ଫିଲ୍ମ ଥିଲା ତରଙ୍ଗ ରହି ଦିଲକର ରାଜା ଗୋଟେ ବହୁତ ଇଣ୍ଟିମେଟ୍ ସିନ୍ସ ଥିଲା ପିକ୍ଚରରେ ସେଇଟା ମାଗୁଥିଲା ସେଇପାଇଁ ଆମକୁ କରିବା ଦରକାର ଥିଲା ଅବିୟସ୍ଲି ଦରକାର ପଡେ ମତେ ବହୁତ ଲାଜ ମାଡ଼ିଲା ମୁଁ ସେତେବେଳେ ଯେତେବେଳେ ସେ ଗୀତରେ ଚାଲୁଥିଲା ମୁଁ ପଳେଇଥିଲି ବାହାରକୁ କ'ଣ ଭାବିବି ବାପା ମା ଦେଖିବି କ'ଣ ଭାବିବି କରି ତ ଦେଇଥିଲି ଗୋଟେ ଜୋସ୍ରେ କରି ଦେଇଥିଲି ହୋସ୍ କହୁ ବେଟା ବଟ୍ ଓ ହୋସ୍ କୁ ଲେକେ ଘର ମେ କିତନା ପଡ଼ତା ହେ ବୋ ତ ସବ ଲୋକ ପତା ତ ଫେର ମତେ ବହୁତ ଭଲ ଲାଗିଲା ମୋ ବାପା ମା ଏତେ ମତେ ଏତେ ସପୋର୍ଟ କଲେ ମତେ କହିଲେ କି ପୁଅ ସେ ଯେଉଁ ସେଇଠି ଯେଉଁ ଗୀତରେ ଏକ୍ସପ୍ରେସନ୍ ଦେଲୁ ସେଇଟା ଯେଉଁ ଏକ୍ସପ୍ରେସନ୍ ଭଲ ନଥିଲା ଆଉ ଟିକେ ଭଲ ହେଇପାରିଥାନ୍ତା ସୋ ସେ ସ୍ପିରିଟ୍ଟା ମୋତେ ଏତେ ମାନେ ପଜିଟିଭ୍ ଭାଇବ୍ସ ଦେଲା କି ମାନେ ବାପା ବି ସେଇଟା ବୁଝୁଛନ୍ତି କି ଏଇଟା ଅଡିଏନ୍ସ ଦେଖୁଛନ୍ତି ଘରବାଲା ଦେଖୁଛନ୍ତି ଅଡିଏନ୍ସ ପଏଣ୍ଟ ଅଫ୍ ଭ୍ୟୁରୁ ଦେଖିଲେ ସେଇଟା ବାପା ହିସାବରେ କହିଲେନି ସେ ଗୋଟେ ଅଡିଏନ୍ସ ପଏଣ୍ଟ ଅଫ୍ ଭ୍ୟୁରୁ କହିଲେ ପୁଅ ଏଇଟା ଯଦି ତୁ ନେକ୍ସଟ ଟାଇମ୍ ଚେଞ୍ଜ କରିବୁ କାହିଁକି ଏତେ ଡିସିପ୍ଲିନ୍ ନା ଟାଇମିଂ ସେନ୍ସ ବାପାଙ୍କର ମାନେ ମୁଁ ତାଙ୍କଠୁ ଶିଖିଛି କି ଟାଇମିଂ ସେନ୍ସ ମାନେ 9:30 ମାନେ 9:29 ସେ ଯାଇ ସେଠି ଯାଇ ପହଞ୍ଚିବି ହିଜ୍ ଏନ୍ ଏକ୍ସ ଏୟାରଫୋର୍ସ ମ୍ୟାନ୍ ତ ସେ 9:29 ତାଙ୍କଠୁ ବହୁତ କିଛି ମୁଁ ଶିଖିଛି ପଞ୍ଚୁଆଲିଟି ଏ ଓକେ ଛୋଟ ଛୋଟ ପ୍ରଶ୍ନ କିଛି ଅଛି ଜଲ୍ଦି ଜଲ୍ଦି ଉତ୍ତର ଦେବେ ଯଦି ତମେ ବହୁତ ଗର୍ଲଫ୍ରେଣ୍ଡ ଚେଞ୍ଜ କରିସାରିଲଣି ଏଇଟା ଆମେ କେଉଁଠି ଆସୁଛୁ
ପାଟି କରି ନା ସେଇଟା ଖାଇବା ବନ୍ଦ କର କଥା କହ ମୁଁ ଟିକେ ଡାଏଟ୍ରେ ଅଛି ହଁ ଡାଏଟ୍ରେ ଅଛି ବୋଲି ଏଇଠି ଖାଇ ଖାଇକି ଜଲ୍ଦି କହ କେତେଟା ଗର୍ଲଫ୍ରେଣ୍ଡ ଚେଞ୍ଜ ହେଲାଣି କେତେ ପନିରଟା ଖାଇବା ଦେଖିବା କେମିତି କ'ଣ ଲାଗୁଛି କେତେଟା ଗର୍ଲଫ୍ରେଣ୍ଡ ଚେଞ୍ଜ ହେଲାଣି କହ ଛୁରୀଟା ଦେଲୁ ଏଠିକି ଗର୍ଲଫ୍ରେଣ୍ଡ କ'ଣ ବା କେତେଟା ଗର୍ଲଫ୍ରେଣ୍ଡ ତ ବହୁତ ବହୁତ ଅଛନ୍ତି ହଁ ମୋର ଝିଅ ସାଙ୍ଗ କାହିଁ ରହିବେନି ହଁ ବୁଝିପାରୁଛନ୍ତି ତ ଝିଅ ସାଙ୍ଗ ତମର କଲେଜରେ ବି ଅଛନ୍ତି ବୋ ବାଲା ସ୍ପେଶାଲ ବାଲା ଗର୍ଲଫ୍ରେଣ୍ଡ ମାନେ କୋଟା କହୁଛନ୍ତି କରିଆ ପିଲାଟା କିଛି ମୁଁ ବଦମାସ ପିଲା କୋଟା କହିବା ପଡୁଛି ଆଚ୍ଛା ଲାଷ୍ଟ ୱିକ୍ ରେ ତମ ପାଇଁ ଦିଟା ଝିଅଙ୍କର ଝଗଡା ହେଇଥିଲା ମୋ ପାଇଁ ହଁ ମନ୍ଡେ ମୋ ପାଇଁ ସେ ମୁଁ ଯେହେତୁ ମୋର ରାଶିରେ ଟିକେ କ'ଣ ପ୍ରୋବ୍ଲେମ ଅଛି ମୁଁ ଏଇଟା ମାନେ ମର୍ଣ୍ଣିଂରେ ଲେଟ୍ ଉଠିବାକୁ ଭଲ ପା ନାଇଁ ଅପା କାମ ନଥିଲେ ମୁଁ ଉଠେନି ମାନେ ଆଜି କାମ ଥିଲା ବୋଲି ଆଜି ଉଠିକି ଜଲ୍ଦି ଆସିଛି ଏ ପ୍ରଭୁ ମୁଁ କାମ ନଥିଲେ ସନ୍ଧ୍ୟା 4:00 ବାଜେ ମୁଁ ସେମ ଶୋଇଥାଏ ପେମେଣ୍ଟ ଅଧିକା ଚାର୍ଜ କରନ୍ତି ନା ଜମା ନିଅନ୍ତିନି ପେମେଣ୍ଟ ମାର୍ଜିନାଲ ଚାର୍ଜ କରେ ମୁଁ କାମ ଦେଖିକି ଚାର୍ଜ କରେ ଆଣ୍ଡ ଯେହେତୁ ଧୀରେ ଧୀରେ ମାନେ ମୁଁ ଜାଣିନି କି ମୁଁ କ'ଣ କରିଛି କ'ଣ ନାହିଁ ପର ଧୀରେ ଧୀରେ ପସନ୍ଦ ଯେତିକି ଲୋକ ପସନ୍ଦ କରୁଛନ୍ତି ମୁଁ ସେହି ହିସାବରେ ଚାର୍ଜ ବଢି ବଢି ଓକେ ବଢି ବଢି ଚାଲିଛି ଠିକ୍ ଅଛି ମିଛ କହିବାକୁ ଟିକେ ଭଲ ପାଏ ନା ମିଛ ବହୁତ କହିବା ପାଇଁ ମିଛ ଭଲ ପାଇବ ମୁଁ ମିଛ ହିଁ କୁହେ ଘର ବସ୍ତା ଝୁଟ ଝୁଟ ନେଇ ବୋଲତେ ବୁଝିପାରୁଛନ୍ତି ବହୁତ ବହୁତ ଧନ୍ୟବାଦ ବହୁତ କଥା ଶିଖିବାକୁ ପାଇଲି ଆଜ୍ଞା ଲାଷ୍ଟ ବଟ୍ ନଟ୍ ଇନ୍ ଦ ଲିଷ୍ଟ ସବୁଠାରୁ ପ୍ରିୟ ମଣିଷ କିଏ ପ୍ରିୟ ମଣିଷ ମୋର ଫାଷ୍ଟ ତ ରାଖି ଅପା ଆପଣ ଯୋଉ ଲାଞ୍ଚଟା ଦେଇଥିଲେ ମୁଁ ଦେଇଦେବି ମୋର ତିନି ଜଣ ବହୁତ ଇଏ ମାନେ ମେନ୍ ମୋର ଲୋକ ଠାକୁର ତ ଅବଭିୟସ୍ଲି ଭଗବାନ ସମସ୍ତଙ୍କ ଫେଭରେଟ୍ ଥାନ୍ତି ମୋର ବାପା ମା ଆଉ ଇଣ୍ଡଷ୍ଟ୍ରି ଇଣ୍ଡଷ୍ଟ୍ରିର ସବୁ ଲୋକ ସବୁ ଦର୍ଶକ ଥାର୍ଡ ହେଲା ସବୁ ଦର୍ଶକ ମାନେ ଭଗବାନ କରନ୍ତୁ ସେଇ ଦର୍ଶକ ସେମିତି ତମକୁ ବହୁତ ଭଲ ପାଇବା ଅଜାଡ଼ି ଦିଅନ୍ତୁ ଓଲେ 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 ଦେବେ ବୋଲେ ତରଙ୍ଗ ସିନେ ପ୍ରଡକ୍ସନ ଫେରେ ଡାକୁ ଫିଲ୍ମ କରିବା ପାଇଁ କହିଦିଅନ୍ତୁ ହଁ ତରଙ୍ଗ ସିନେ ପ୍ରଡକ୍ସନ ପ୍ଲିଜ୍ ପୁଣି ଥରେ ଡାକନ୍ତୁ ଫିଲ୍ମ କରିବାକୁ ଏଇଟା ଚାଖିବା ବହୁତ ବହୁତ ଧନ୍ୟବାଦ ଜ୍ୟୋତି ତମେ ଆସିଲ ଏ ମୁଁ ଏଇଟା ଦେବାକୁ ଭୁଲି ଯାଇଛି ଫ୍ରିଡମ୍ ରିଫାଇନ୍ ସନ୍ଫ୍ଲାୱାର ଅଏଲ୍ ତରଫରୁ ଗିଫ୍ଟ ହାମ୍ପର କ'ଣ ଅଛି ଅପା ମାସେ ଯିବ ତେଲ ଦେଖେ ଟିକେ ଅପା କ'ଣ ଅଛି ଗୋଟିଏ କଣ ତେଲ ଆଉ ଦିଟା ଦିଅନ୍ତୁ ମୋ ମା କହିଛନ୍ତି ତେଲ ନେଇକି ଆସିବୁ ମୋ ମା କହିଛନ୍ତି କି ଯଦି ତୁ ଯାଇଛୁ ରାଖି ବାପାଙ୍କ ପାଖକୁ ତାହେଲେ ରାଖି ବାପାଙ୍କୁ କହିବୁ ଦିଟା ତେଲ ଦେଇକି ମୋ ଭାଗ ତେଲଟା ବି ଦେଇଦେବେ ତାଙ୍କୁ କଣ କରିବା ମୁଁ କିନ୍ତୁ ଖାଇବି ମାସେ ଯାଇ ଖାଇବି ଏଇଟା ଟେଷ୍ଟ କରିବା ସତରେ ହେଇଥିବ ଭଲ ଲୁଣ ପଡିଛି ରେ ଲୁଣ କଣ କେମିତି ଦେଖିବା ହାତ ଗୋଡ ଚାଟି ଖାଇଲାଣି ଭାବନ୍ତୁ କଣ ହେଇଥିବ ସତରେ ଭଲ ହେଇଛି ଦେଖନ୍ତୁ ଏଇଟା ମୁଁ ଖାଲି ମୁଁ ତ କିଛି କରିନି ସତ କଥା ଯାହା କରିଛି ନା ଅପା କରିଛି ମତେ ଯାହା ବତେଇଥିଲୁ ସେ ଆମ ମାମା ଯାହା କହିଥିଲେ କିଛି ମିଛ କହିବା ଦରକାର ନାହିଁ ଅପା ମତେ ରୋଷେଇ କରି ଆସେନି ଏଇଟା ସତ କଥା ମତେ ଯାହା କହିଲେ ଅପା ମୁଁ ସେଇଆ କଲି କାହିଁ ବେକାର ମିଛ କହୁଛନ୍ତି ଗୋଟେ ମୋର ଗୋଟେ ମାନେ ଚାଲ କେହି କହିବେନି ରୋଷେଇ କରିବ କାହା ଝିଅ ବାହାଘର ସେ କୋଉ ଝିଅ ବାହାଘର କହିବେ କି ରୋଷେଇ କରିକି ଦେଖା ତୁ କରୁଥିଲୁ ସେଇଠି ମୋର କ'ଣ ଦରକାର ଅପା ମୁଁ କରେନି ରୋଷେଇ କରେନି ମୁଁ ଇଟ୍ସ ଅଲ୍ କ୍ରେଡିଟ୍ ଗୋଜ୍ ଟୁ ସେଫ୍ ରାହୁଲ ସେଫ୍ ରାହୁଲ ବହୁତ ଭଲ ହେଇଛି ଆପଣମାନେ ଟେଷ୍ଟ କରନ୍ତୁ କରନ୍ତୁ ଖାଆନ୍ତୁ ତାପରେ ଥ୍ୟାଙ୍କ ୟୁ ରାହୁଲ ଭାଇ କି ଏତେ ବଢିଆ କିନି ପନିର କୋଲ୍ହାପୁରୀ ନା ଶୁଣିଥିଲି ପର କେବେ ଖାଇନଥିଲି ଫାର୍ଷ୍ଟ ଟାଇମ୍ ଖାଇଲି ବହୁତ ସାରା ଗପିଲାଣି ଜ୍ୟୋତି ଆପଣ ଥ୍ୟାଙ୍କ ୟୁ କହି ବାଇ କରି ଯାଆନ୍ତୁ ମୁଁ ଖାଇକି ଆସେ ବହୁତ ଗପିଲାଣି ଜ୍ୟୋତି ଆଉ ଗପିବା ପାଇଁ ମୋର ପେସେନ୍ସ ନାହିଁ କ୍ୟାମେରା ଅଫ୍ ହେଲା ପରେ ଯାହା ଯାହା କଥାବାର୍ତ୍ତା କିନ୍ତୁ ପ୍ରମିସ୍ କରୁଛି କାଲି ଆସିବି ଆଉ ଜଣଙ୍କ ସହିତ ନୂଆ ଅତିଥିଙ୍କ ସହିତ ଗୋଟେ ନୂଆ ରେସିପି ନେଇ ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ ରହୁଛି ନମସ୍କାର ନମସ୍କାର ତ କର ଆମ ରାଜାବାବୁ ଘର ଖାନା ସିଜନ୍ 3